ବନ୍ଧୁଗଣ ନମସ୍କାର। ଦେଖୁଥିବେ ବଣୁଆ ହାତୀର ପ୍ରବେଶ ଯୋଗୁଁ ନିମ୍ନ ଗ୍ରାମବାସୀମାନେ ଆତଙ୍କିତ। ବିଶେଷ ସୂଚନା ଦ୍ୱାରା ଜଣାପଡ଼ିଛି ଯେ ଢେଙ୍କାନାଳ ଜିଲ୍ଲାରୁ କିଛି ବଣୁଆ ହାତୀ ବାହାରି ତୁରଙ୍ଗ ମହେଶରା ମାଣ୍ଡିଆଗୋଡ଼ା ରାସ୍ତା ଦେଇ କଣ୍ଟାମାଳିଆ ନାକପୋଲ ଜାରେକା ଷ୍ଟାଡିୟମ କୁମାରୀ ଓ ଦେଉଳିରେ ଥିବା କାଜୁ ବଣରେ ଥିବା ବେଳେ ବନ ବିଭାଗ କର୍ମଚାରୀମାନେ ଘେରାଉ କରିବା ସମୟରେ ହାତୀଟି ବ୍ରାହ୍ମଣୀ ନଦୀ ପାଣି ଭିତରେ ପଶି ଭଗତପୁର ଓ ଦନେଇପୁର ମଝି ରାସ୍ତାରେ ଯାଇ ସିଂହପୁର ନଡ଼ିଆଳି ଦେଇ କୃଷ୍ଣପଡ଼ା ଆଦମପୁର କଡ଼ ଦେଇ କୁରୁକୁରାରେ ପହଞ୍ଚିଥିଲା ଓ ବନ ବିଭାଗ କର୍ମଚାରୀମାନେ ବଣୁଆ ହାତୀ ପ୍ରତି ନଜର ଦେଇ ଜନସାଧାରଣଙ୍କୁ ସଚେତନ କରିଅଛନ୍ତି। ଦେଖିବାକୁ ବାକି ରହିଲା ହାତୀଟି ଯେଉଁଠୁ ଆସିଥିଲା ହାତୀଟି ସେଇଠିକି ଫେରି ଯାଉଛି ନା ବନ ବିଭାଗ ତାକୁ ଧରିକି ପୁଣି ନେଇ ସେଇ ଜଙ୍ଗଲରେ ଛାଡୁଛନ୍ତି। ଜୟ ହିନ୍ଦ।